ଓଡ଼ିଆ ଇଣ୍ଡଷ୍ଟ୍ରି ପାଇଁ ଗୋଟେ ବିରାଟ ବଡ଼ କ୍ଷତି ହେଇଛି, ସେଟା ହେଉଛି ଓକିଲ କଣ୍ଠୀ ସନ୍ଧ୍ୟା ମୁଖାର୍ଜୀ ଆଉ ନାହାନ୍ତି। ଆଉ ସନ୍ଧ୍ୟା ମୁଖାର୍ଜୀ ହେଉଛନ୍ତି ଫୁଲର ଚିଆରେ ମନମର ଛୁଇଁ ଛୁଇଁକା ସେ ଗୀତର ଗାୟିକା, ଏବଂ ହୁଏତ ନ୍ୟୁଜ ଆସି ପହଞ୍ଚିନି କିନ୍ତୁ ଆସି ପହଞ୍ଚିଯିବ, ସେ ଆମ ଭିତରେ ଆଉ ନାହାନ୍ତି। ଆଟ୍ ଦ ଏଜ୍ ଅଫ୍ 92 ଆମକୁ ଛାଡି ଚାଲିଯାଇଛି। ନା କି ଦୁଇ ଦୁଇଟି ମୃତ୍ୟୁ ଖବର ମୁଁ ତ ଜାଣିନଥିଲି, ମୁଁ ତାଙ୍କ ରାତିରୁ ଜାଣିଥିଲି ଯେ ସନ୍ଧ୍ୟା ମୁଖାର୍ଜୀ ନାହାନ୍ତି ବୋଲି, କିନ୍ତୁ ସକାଳେ ଜାଣିଲି ଯେ ବାପି ଲାହାରି ବି ନାହାନ୍ତି। ବାପି ଲାହାରି କମର୍ସିଆଲ ମ୍ୟୁଜିକ୍ ୱାନ୍ ଅଫ୍ ଦି ଟପେଷ୍ଟ ମ୍ୟୁଜିକ୍ ଡାଇରେକ୍ଟର ବୋଲି ମ୍ୟୁଜିକ୍ କମ୍ପୋଜର ବୋଲି କୁହାଯାଏ। ଏବଂ ସବୁବେଳେ ଦେଖିଥିବେ ଆମେ ଆପଣ ତାଙ୍କୁ ସେ ପଦ୍ମ ଏବଂ ସଜେଇ ଗୁଜେଇ ରୁହନ୍ତି, ସେ ଯାହାକୁ ପକାନ୍ତି ଗଳାରେ ଯୋଉମା ସୁନାର ହାର ହଉ ଯେକୌଣସି ହାର ହଉ, ସେଥିରେ ତାଙ୍କର କୌଣସି ବଢିଆ ବି ନଥାଏ। ଗୋଟେ ସଜେଇ ଗୁଜେଇ ହେଇକି ବୁଲିବା ଲୋକ ସିଏ, ଏବଂ ସବୁବେଳେ ଚିକ୍ ଚିକ୍ ଡ୍ରେସ୍ ପିନ୍ଧନ୍ତି, ସେଇଠୁ ତାଙ୍କର ମାନସିକତା ଜଣାପଡେ ଯେ ହାଉ ବ୍ୟୁଟିଫୁଲ ହି ଇଜ୍। ମାନେ ସେ ନିଜେ ରଙ୍ଗୀନ ଦୁନିଆ ଭିତରେ ରୁହନ୍ତି ଏବଂ ଦୁନିଆକୁ ମଧ୍ୟ ରଙ୍ଗୀନ କରିବାରେ ସେ ଅନେକ କାର୍ଯ୍ୟ କରନ୍ତି।